ओम शांति। 10/9/2024 मधुर संतान गण, माया को बस करिबार मंत्र हेला मनमना भव। एही मंत्र रे सब चमत्कार भरी होई रही छे। एही मंत्र तुमको पवित्र करि देउछि। प्रश्न, आत्मा पाई सुरक्षार सर्वश्रेष्ठ साधन कौन एवं किपरि? उत्तर, जोगर यात्रा ही सुरक्षार सर्वश्रेष्ठ साधन, कारण यही जोग द्वारा ही तुम्हारे चरित्र सुधुरुछि। तुम्हें माया उपरे विजय प्राप्त करनेई जाइथाओ। जोग द्वारा पतित कर्मेन्द्र गुड़िक शांत हो जाती। जोग द्वारा ही बल मिलिथाए। ज्ञान रूपक खड्गरे जोग रूपक धार थिबा आवश्यक। जोग द्वारा ही मीठा सत्प्रधान हेब, काहाकु भी असंतुष्ट करिब नाही। तेणु जोगर यात्रा रे दुर्बल हेबार नाही। निजे निजकु पचारिबाकु हेब कि मु केते समय जोगयुक्त होई रहुछि। ओम शांति। मीठा मीठा संतान मानकु प्रत्येक दिन निश्चय सावधान कराइबाकु पड़िथाय। कौन केउं प्रकार सुरक्षा? प्रथम सुरक्षा कौन? जोग यात्रा द्वारा तुम्हें बहुत बहुत सुरक्षित होई रहिथाओ। ପିଲାମାନଙ୍କ ପାଇଁ ଏହା ହେଉଛି ମୂଳ କଥା। ବାବା ବୁଝାଉଛନ୍ତି, ତୁମେ ପିଲାମାନେ ଯେତେ ଏତେ ଯୋଗର ଯାତ୍ରାରେ ତତ୍ପର ରହିବ ସେତେ ଖୁସିରେ ରହିବ ଏବଂ ବ୍ୟବହାର ମଧ୍ୟ ଠିକ୍ ହେବ, କାହିଁକି ନା ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ଚରିତ୍ର ମଧ୍ୟ ସୁଧାରିବାକୁ ହେବ, ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ। ମୋର ଚରିତ୍ର କାହାକୁ ଦୁଃଖ ଦେଲା ଭଳି ନୁହେଁ ତ? ମୋର ଦେହ ଅଭିମାନ ଆସୁନାହିଁ ତ? ଏସବୁଥିରେ ଭଲ ଭାବରେ ନିଜକୁ ଯାଞ୍ଚ କରିବାକୁ ହେବ। ବାବା ବସି ପିଲାମାନଙ୍କୁ ରାଜକର ପାଠ ପଢ଼ାଉଛନ୍ତି। ତୁମେ ପିଲାମାନେ ପଢ଼ୁଛ ଏହା ପାଠପଢ଼ା ମଧ୍ୟ ବେହଦ୍ର ବାବା କେବଳ ପଢ଼ାନ୍ତି, ବାକି ତ ସମସ୍ତେ ହେଉଛନ୍ତି ଦେହଧାରୀ। ଏଥିରେ ସାରା ଦୁନିଆ ଆସିଯାଉଛି, ଏକମାତ୍ର ବାବା ହିଁ ବିଦେହୀ। ସିଏ ତୁମମାନଙ୍କୁ କହୁଛନ୍ତି ଯେ ତୁମକୁ ମଧ୍ୟ ବିଦେହୀ ହେବାକୁ ପଡ଼ିବ। ମୁଁ ଆସିଛି ତୁମକୁ ବିଦେହୀ କରିବା ପାଇଁ। ପବିତ୍ର ହେଲେ ହିଁ ସେଠାକୁ ଯାଇପାରିବ, ଛିଛି ମାନଙ୍କୁ ତ ସାଥିରେ ନେଇଯିବେ। ତେଣୁ ପ୍ରଥମେ ବାବା ହିଁ ମନ୍ତ୍ର ଦେଇଥାନ୍ତି। ଏହା ହେଉଛି ମାୟାକୁ ବଶ କରିବାର ମନ୍ତ୍ର। ପବିତ୍ର ହେବା ପାଇଁ ଏହି ମନ୍ତ୍ରକୁ ବହୁ ବିଶେଷତା ଭରି ହୋଇ ରହିଛି। ଏହାଦ୍ୱାରା ହିଁ ତୁମେମାନେ ପବିତ୍ର ହୋଇପାରିବ। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ, ନିଶ୍ଚୟ ଆମେ ହିଁ ଦେବତା ଥିଲୁ। ତେଣୁ ବାବା କହୁଛନ୍ତି, ଯଦି ନିଜର ସୁରକ୍ଷା ଚାହୁଁଛ, ମଜବୁତ ଶକ୍ତିଶାଳୀ ମହାବୀର ହେବାକୁ ଚାହୁଁଛ, ତେବେ ଏହି ପୁରୁଷାର୍ଥ କର। ବାବା ତ ଶିକ୍ଷା ଦେଇ ଚାଲୁଥିଲେ, ଭଲେ ଡ୍ରାମା ବୋଲି କହୁଥିଲେ। ଡ୍ରାମା ଅନୁସାରେ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିଛି, ପୁଣି ପରବର୍ତ୍ତୀ ସମୟ ପାଇଁ ବୁଝାଉଥିବେ। ଯୋଗର ଯାତ୍ରାରେ ଦୁର୍ବଳ ହେବାର ନାହିଁ। ବାହାରେ ରହୁଥିବା ଗୋପୀମାନେ ଯେତିକି ବାବାଙ୍କୁ ମନେ ପକାନ୍ତି, ପାଖରେ ରହୁଥିବା ଆତ୍ମାମାନେ ମଧ୍ୟ ସେତିକି ୟାଦ କରନ୍ତି ନାହିଁ, କାହିଁକି ନା ସେମାନେ ବାବାଙ୍କ ସହିତ ମିଶିବା ପାଇଁ ବ୍ୟାକୁଳ ହୁଅନ୍ତି। ଯେଉଁମାନେ ମିଶିକରି ଯାଆନ୍ତି ତାଙ୍କର ପେଟ ଯେପରିକି ପୁରୀ ଯାଇଥାଏ। ଯେଉଁମାନେ ବାବାଙ୍କୁ ବହୁତ ମନେ ପକାନ୍ତି ସେମାନେ ଉଚ୍ଚପଦ ପାଇପାରିବେ। ଦେଖାଯାଏ ଭଲ ଭଲ ବଡ଼ ବଡ଼ ସେବା କେନ୍ଦ୍ର ସଞ୍ଚାଳନ କରୁଥିବା ମୁଖ୍ୟମାନେ ମଧ୍ୟ ଯୋଗର ଯାତ୍ରାରେ ଦୁର୍ବଳ ଅଟନ୍ତି। ଯୋଗର ଧାର ବହୁତ ଭଲ ରହିବା ଦରକାର। ଜ୍ଞାନ ତରବାରରେ ଯୋଗର ଧାର ନଥିବା କାରଣରୁ କାହାକୁ ତୀର ଲାଗେ ହିଁ ନାହିଁ। ଯି ଥାଉ ଥାଉ ସମ୍ପୂର୍ଣ୍ଣ ମରନ୍ତି ନାହିଁ। ପିଲାମାନେ ଚେଷ୍ଟା କରନ୍ତି ଜ୍ଞାନର ବାଣ ମାରି ବାବାଙ୍କର କରିଦେବା, ଏହି ଦୁନିଆ ପ୍ରତି ଅନାସକ୍ତ ଭାବ ଆଣିଦେବା, କିନ୍ତୁ ମରନ୍ତି ନାହିଁ। ତେଣୁ ନିଶ୍ଚିତ ଜ୍ଞାନ ତରବାରରେ କିଛି ତ୍ରୁଟି ଅଛି। ଯଦିଓ ବାବା ଜାଣୁଛନ୍ତି ଡ୍ରାମା ସମ୍ପୂର୍ଣ୍ଣ ଠିକ୍ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ତ ବୁଝାଇବେ ନାହିଁ। ସମସ୍ତେ ନିଜ ହୃଦୟକୁ ପଚାରନ୍ତୁ, ମୁଁ କେତେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଛି? ଯୋଗରେ ହିଁ ବଳ ଆସିବ, ତେଣୁ କୁହାଯିବ ଜ୍ଞାନ ତରବାରରେ ଧାର ଦରକାର। ଜ୍ଞାନ ତ ବହୁତ ସହଜ ରୀତିରେ ବୁଝାଇ ପାରିବେ, ଯେତେ ଯେତେ ଯୋଗରେ ରହିବେ ସେତେ ସେତେ ଅଧିକ ମଧୁର ହୋଇଚାଲିବ। ତୁମେ ସତପ୍ରଧାନ ହେବା ସମୟରେ ତେଣୁ ବହୁତ ମଧୁର, ଏବେ ପୁଣି ସତପ୍ରଧାନ ହେବାକୁ ପଡ଼ିବ। ତୁମର ସ୍ୱଭାବ ମଧ୍ୟ ବହୁତ ମିଠା ହେବା ଦରକାର, କେବେ ବି ନାରାଜ ହେବା ଉଚିତ ନୁହେଁ। ଏପରି ବାତାବରଣ ନ ହେଉ ଯେପରି କେହି ନାରାଜ ହୋଇଯିବେ, ଏପରି ଚେଷ୍ଟା କରିବା ଦରକାର, କାହିଁକି ନା ଏହି ଈଶ୍ୱରୀୟ କଲେଜ ସ୍ଥାପନ କରିବାର ସେବା ହିଁ
बहुत श्रेष्ठ। भारत तो बहुत विश्वविद्यालय रही वास्तव में यह विश्वविद्यालय तो गोटे बाबा से समस्त को मुक्ति जीवन मुक्ति देउछन्ति। बाबा जानी सारा दुनिया जो मनुष्य मात्र के अच्छा समस्ते विनाश हो जाए। बाबा को यही डक छी दुनिया विनाश एवं नुआ दुनिया स्थापना करतु। पाने जानी जे बाबा बार बार आसी मायर आडंबर बहुत फल पंप यानी आडंबर तो पतन खेल भी देखा बड़ बड़ घर आदि ताकि मायर आडंबर। सत्य युगर एवं महलार घर तैयारी हुए ना एठारे तैयारी हुए कहीं एठारे रही स्थान कम जेतेबले विनाश हेब से सब बड़ बड़ घर मध्य टली पड़ पूर्वर एत बड़ बड़ बहुत घर तैयारी होता सेत बोमा पड़ब जेतेबले बोमा पड़ब से घर सब तास पतार कार्ड भली भुशुड़ी पड़ब। यार अर्थ ता नुहे जे से माने ही मरिबे बाकी अन्य माने रहिजिबे ना जी जेउठी थिबे समुद्र रे थांतु पृथ्वी रे थांतु पहाड़ रे थांतु अथवा आकाश रे उड़ु थांतु समस्ते शेष होइजिबे। या पुरुणा दुनिया अटे ना जेते भी 84 लाख जोनी रा जीव सब अछंती सब शेष होइजिबे। एही नुआ दुनिया रा ए सब किछि भी रहिबो नाही ना एत्ते मनुष्य रहिबे ना मसा ना जीव जंतु आदि रहिबे एठारे तो बहुत अच्छा एवं तुम्हें पिला माने भी देवता हेउछ सेठारे प्रत्येक जिनिष सत्वप्रधान एठारे मध्य विशिष्ट व्यक्ति मानकर घर बहुत परिष्कार परिच्छन्न रहिताए। तुम्हें तो सबुठारु श्रेष्ठ बड़ देवता हेउछ विशिष्ट व्यक्ति बोली मध्य कुहाजिब नाही तुम्हें बहुत श्रेष्ठ देवता हेउछ या किछि नुआ कथा नुहे। 5000 वर्ष पूर्वे तुम्हें क्रमानुसार यह होइथिलो एभली एते मैला आदि सेठारे किछि भी रहिबो नाही। पिला मानको बहुत खुशी होइथाय आमे बहुत उच्च देवता हेउछु बाबा केवल जणे जे कि आमर शिक्षक एवं आमको बहुत श्रेष्ठ करुछंती। पाठ पढ़ारे सर्वदा क्रमानुसार स्थान पाइथांती केही कम पढ़ंती तो केही अधिक पढ़ंती। एबे पिला माने पुरुषार्थ करुछंती राज्यकर मध्य महिमा करा जाए मुख्यतः विदेशी मानकर अधिक आग्रह रही थाए राज्यक शिखापी भारतवासी तो तम प्रधान बुद्धि अटंती तथापि से मानकर बुद्धि तम हो आग्रह रही थाए। भारत प्राचीन राज्यक शिखापी भारतर प्रथम राज्यक प्रसिद्ध जहाद्वारा कि भारत स्वर्ग होता बहुत कम आसुचंती जो मैंने कि संपूर्ण रूपे बुझी था स्वर्ग माने हेवेन अतिक्रांत हो जाइछि ताहा पुनर्बार निश्चय आसिबो। पृथ्वीर सबुठार बड़ आश्चर्य हला हेवेन अर्थात पाराडाइज यानी स्वर्ग। स्वर्ग केते प्रसिद्ध रहिछि स्वर्ग एवं नरक शिवालय एवं वैश्यालय पिला मानकर एबे क्रमानुसार मने अछि कि आमको भी शिवालय जिबाको हेबो तबे सेठा को जिबा पई हेले शिवबाबा को मने पकाइबाको हेबो से पंडा भी समस्त को मन पकाई था। भक्ति को रात्रि कहा जाए ज्ञान को दिवस कहा जाए यह हूँ बेहद्र कथा नुआ जिनिष पुराणा जिनिष बहुत प्रभेद रही थाए। एबे पिला मानकर मन को आसुची एते श्रेष्ठ पाठ पढ़ा उच्चर उच्च कोठागरे पढ़ाइले बड़ बड़ लोक मैंने आसबे जणे जण को बस बुझाइबा को पड़ुची वास्तव में पाठ पढ़ा शिक्षापाई एकांत स्थान मान रही थाए। ब्रह्मज्ञानी मानकर आश्रम मध्य सहर ठारु बहुत दूर रे होई थाए तो सेमाने तले ही रही थांती एबे उच्च महला रे रहंती नाही। एबे तो तम प्रधान होई जीवा कारण सहर भीतर पसी आसंती सेई शक्ति शेष होईछि। वर्तमान समय रे समस्तंकर बैटरी खाली होई जाइछि एबे बैटरी को किपरि भरिबा कहबो एही बाबांक व्यतीत केही भी बैटरी चार्ज करि परिबे नाही। बैटरी चार्ज कले ही पिला मानकर शक्ति आसी थाए से मुख्य हला योग से साथी रही मायर विघ्न पड़ी थाए कही कही तो डाक्तर को सत कही था कही लुचाई था तेबे निज भितर जो जो अवगुण सब रही तो बाबा को कहवाक पड़
ଏହି ଜନ୍ମରେ ଯେଉଁ ସବୁ ପାପ କରିଛ ତାହା ସବୁ ଅବିନାଶୀ ଡାକ୍ତରଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ଦରକାର, ନହେଲେ ତାକୁ ମନରୁ ଆନ୍ଦୋଳିତ ତାହେଲେ ତାକୁ ମନରେ ଆନ୍ଦୋଳିତ ହେଉଥିବ। ଶୁଣାଇବା ପରେ ମନ ହାଲକା ହୋଇଯିବ। ମନ ଭିତରେ ରଖିବା ଏହା ମଧ୍ୟ କ୍ଷତିକାରକ। ଯେଉଁମାନେ ସଚ୍ଚା ସଚ୍ଚା ସନ୍ତାନ ହୋଇଥାନ୍ତି ସେମାନେ ସବୁକିଛି ବାବାଙ୍କୁ ଜଣାଇ ଦିଅନ୍ତି, ଏହି ଜନ୍ମରେ ଏହିସବୁ ପାପ କରିଛି। ଦିନକୁ ଦିନ ବାବା ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏହା ହେଉଛି ତୁମର ଅନ୍ତିମ ଜନ୍ମ। ତମ ପ୍ରଧାନ ହେବା କାରଣରୁ ପାପ ତ ନିଶ୍ଚୟ ହୋଇଥିବ ନା? ବାବା କହୁଛନ୍ତି, ବହୁତ ଜନ୍ମର ଶେଷରେ ଯିଏ ସବୁଠାରୁ ଅଧିକ ପତିତ ତାଙ୍କ ଭିତରେ ହିଁ ମୁଁ ପ୍ରବେଶ କରିବାକୁ କରିଥାଏ, କାହିଁକିନା ତାଙ୍କୁ ହିଁ ପ୍ରଥମ ନମ୍ବରକୁ ଯିବାକୁ ହେବ। ବହୁତ ପରିଶ୍ରମ କରିବାକୁ ପଡ଼ିବ, ଏହି ଜନ୍ମରେ ପାପ ତ ହୋଇଛି ନା, କେତେକଙ୍କୁ ଜଣା ବି ପଡ଼ୁନାହିଁ କି ଆମେ ସବୁ କ'ଣ କରୁଛୁ, ସତ କହୁନାହାନ୍ତି, କେହି କେହି ସତ୍ୟ କହିଦିଅନ୍ତି। ବାବା ବୁଝାଇଛନ୍ତି, ପିଲାମାନେ ତୁମର କର୍ମାତୀତ ଅବସ୍ଥା ହୋଇଗଲେ କର୍ମେନ୍ଦ୍ର ଗୁଡ଼ିକ ଶାନ୍ତ ହୋଇଯାଇଥାଏ। ଯେପରି ମନୁଷ୍ୟ ବୁଢ଼ା ହୋଇଗଲେ କର୍ମେନ୍ଦ୍ର ଗୁଡ଼ିକ ସୁତ ହିଁ ଶୀତଳ ହୋଇଯାଇଥାଏ, ଏଥିରେ ତ ଛୋଟ ଅବସ୍ଥାରୁ ହିଁ ସବୁ ଶାନ୍ତ ହୋଇଯିବା ଦରକାର। ଯୋଗବଳ ଠିକ୍ ରହିଲେ ଏହିସବୁ କଥା ସମାପ୍ତ ହୋଇଥାଏ। ସେଠାରେ ଏପରି କୌଣସି ମାରାତ୍ମକ ରୋଗ, ମଇଳା ଆଦି କିଛି ନଥାଏ। ମନୁଷ୍ୟ ବହୁତ ସ୍ୱଚ୍ଛ ଶୁଦ୍ଧ ହୋଇଥାନ୍ତି। ସେଠାରେ ହେଉଛି ରାମରାଜ୍ୟ, ଏଠାରେ ହେଉଛି ରାବଣ ରାଜ୍ୟ। ତେଣୁ ଅନେକ ପ୍ରକାରର ମାରାତ୍ମକ ରୋଗ ଆଦି ରହିଛି। ସତ୍ୟଯୁଗରେ ଏପରି କିଛି ହୁଏ ନାହିଁ, ତାହା କଥାରେ ବର୍ଣ୍ଣନା କରିହେବ ନାହିଁ। ନାମ ହିଁ ହେଉଛି ଫାଷ୍ଟ କ୍ଲାସ୍ ସ୍ୱର୍ଗ, ୟାନି ନୂଆ ଦୁନିଆ। ସେଠାରେ ବହୁତ ସ୍ୱଚ୍ଛତା ରହିଥାଏ। ବାବା ବୁଝାଉଛନ୍ତି, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ତୁମେ ସବୁ କଥା ଶୁଣିଛ, କାଲି ଶୁଣିନଥିଲ। କାଲି ମୃତ୍ୟୁଲୋକର ମାଲିକ ଥିଲ, ଆଜି ଅମର ଲୋକର ମାଲିକ ହେଉଛ। ନିଶ୍ଚୟ ଆସିଯାଏ କି କାଲି ମୃତ୍ୟୁଲୋକରେ ଥିଲୁ, ଏବେ ସଙ୍ଗମ ଯୁଗରେ ଆସି ଅମର ଲୋକ ଯିବା ପାଇଁ ବହୁତ ପୁରୁଷାର୍ଥ କରୁଛ। ପାଠ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ମିଳିଛନ୍ତି, ଯିଏ ଭଲ ଭାବରେ ପଢ଼ିଥାନ୍ତି ସେ ପଇସା ଆଦି ମଧ୍ୟ ଭଲ ରୋଜଗାର କରିଥାନ୍ତି। ପାଠପଢ଼ାର ଚମତ୍କାର ବୋଲି କୁହାଯିବ, ଏହା ମଧ୍ୟ ସେହିପରି। ଏହି ପାଠପଢ଼ା ଦ୍ୱାରା ତୁମେ ବହୁତ ଉଚ୍ଚପଦ ପାଉଛ, ଏବେ ତୁମେ ଆଲୋକରେ ଅଛ, ଏକଥା ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କେହି କାହାକୁ ଜଣା ନାହିଁ। ପୁଣି ତୁମେ ମଧ୍ୟ ବାରମ୍ବାର ଭୁଲି ଯାଉଛ, ପୁରୁଣା ଦୁନିଆକୁ ଚାଲିଯାଉଛ। ଭୁଲିଯିବା ଅର୍ଥାତ୍ ପୁରୁଣା ଦୁନିଆକୁ ଚାଲିଯିବା। ଏବେ ତୁମେ ସଙ୍ଗମ ଯୋଗୀ ବ୍ରାହ୍ମଣମାନେ ଜାଣିଛ ଯେ ଆମେ କଳିଯୁଗରେ ନାହୁଁ। ଏହା ସର୍ବଦା ମନେ ରଖିବା ଦରକାର ଯେ ଆମେ ନୂଆ ବିଶ୍ୱର ମାଲିକ ହେଉଛୁ। ନୂଆ ଦୁନିଆକୁ ଯିବା ପାଇଁ ବାବା ଆମକୁ ପଢ଼ାଉଛନ୍ତି। ଏହା ହେଉଛି ଶୁଦ୍ଧ ଅହଙ୍କାର, ତାହା ହେଉଛି ଅଶୁଦ୍ଧ ଅହଙ୍କାର। ତୁମ ସନ୍ତାନମାନଙ୍କୁ ତ କେବେ ଅଶୁଦ୍ଧ ବିଚାର ମଧ୍ୟ ଆସିବା ଅନୁଚିତ, ପୁରୁଷାର୍ଥ କରିକରି ଶେଷରେ ଫଳ ବାହାରିବ। ବାବା ବୁଝାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି, ପରୀକ୍ଷା ହେଲେ କ୍ରମାନୁସାରେ ପାସ୍ ହୋଇଯିବ, ପୁଣି ଟ୍ରାନ୍ସଫର୍ ସ୍ଥାନାନ୍ତରିତ ହୋଇଯିବ। ତୁମର ହେଉଛି ବେହଦର ପାଠପଢ଼ା, ଯାହାକୁ କେବଳ ତୁମେ ହିଁ ଜାଣିଛ। ତୁମେ କେବେ ବୁଝାଉଛ, କେତେ ନୂଆ ନୂଆ ଆସୁଛନ୍ତି ବେହଦର ବାବାଙ୍କ ଠାରୁ ସମ୍ପତ୍ତି ପାଇବା ପାଇଁ। ତ ଭଲେ ଦୂରରେ ରହୁଥାନ୍ତୁ, ତଥାପି ଶୁଣି ଶୁଣି ନିଶ୍ଚୟ ବୁଦ୍ଧି ହୋଇଯାଉଛନ୍ତି। ଏପରି ବାବାଙ୍କ ସମ୍ମୁଖକୁ ଯିବା ଦରକାର। ଯେଉଁ ବାବା ସନ୍ତାନମାନଙ୍କୁ ପଢ଼ାଉଛନ୍ତି, ଏପରି ବାବାଙ୍କ ସମ୍ମୁଖକୁ ମିଶିବା ପାଇଁ ନିଶ୍ଚୟ ଯିବା ଦରକାର। ସମସ୍ତେ ବୁଝିକରି ହିଁ ଏଠାକୁ ଆସିବେ, କେହି ବୁଝିନଥିଲେ ମଧ୍ୟ ଏଠାକୁ ଆସି ବୁଝିଯାଇଥାନ୍ତି। ବାବା କହୁଛନ୍ତି, ମନରେ ଯଦି କୌଣସି କଥା ଅଛି, ବୁଝି ନ ପାରୁଛ, ତେବେ ପଚାର। ବାବା ତ ଚୁମ୍ବକ ଅଟନ୍ତି ନା, ଯାହାର ଭାଗ୍ୟରେ ଅଛି ସେ ଭଲ ଭାବରେ ବୁଝିପାରନ୍ତି, ଯଦି ଭାଗ୍ୟରେ ନାହିଁ ତେବେ ବୁଝିପାରନ୍ତି ନାହିଁ, ଶୁଣି ନ ଶୁଣିଲା ଭଳି ରୁହନ୍ତି। ଏଠାରେ କିଏ ପଢ଼ାଉଛନ୍ତି? ଭଗବାନ, ତାଙ୍କର ନାମ ହେଉଛି ଶିବ। ଶିବ ବାବା ହିଁ ଆମକୁ ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେଉଛନ୍ତି। ତେବେ କେଉଁ ପାଠପଢ଼ା ଭଲ? ତୁମେ କହିବ, ଆମକୁ ଶିବ ବାବା ପଢ଼ାଉଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା ଏକୋଇଶ ଜନ୍ମ ରାଜ୍ୟ ଭାଗ୍ୟ ମିଳୁଛି। ଏହିପରି ବୁଝାଇ ସୁଝାଇ ନେଇ ଯାଇଥାନ୍ତି। କିଏ ତ ସମ୍ପୂର୍ଣ୍ଣ ନ ବୁଝିବା କାରଣରୁ ଏତେ ସେବା କରିପାରନ୍ତି ନାହିଁ, ବନ୍ଧନର ଜଞ୍ଜିରରେ ବାନ୍ଧି ହୋଇ ରହିଥାନ୍ତି। ପ୍ରାରମ୍ଭରେ ତ ତୁମେମାନେ କିପରି ନିଜକୁ ଜଞ୍ଜିରରୁ ମୁକ୍ତ କରି ଆସିଗଲ, ଯେପରି କେହି
ମତୁଆଲା ହୋଇଯାଆନ୍ତି। ଏହା ମଧ୍ୟ ଡ୍ରାମାରେ ପାର୍ଟ ଥିଲା ଯାହାକି ଆକର୍ଷଣ ହେଲା। ଡ୍ରାମାରେ ଭର୍ତ୍ତି ହେବାର ଥିଲା। ବଞ୍ଚି ଥାଉ ଥାଉ ମରିଗଲେ, ପୁଣି ମାୟା ଆଡ଼କୁ କେହି କେହି ଚାଲିଗଲେ। ଯୁଦ୍ଧ ତ ହେଉଛି ନା, ମାୟା ଦେଖୁଛି ଇଏ ବହୁତ ସାହସ ଦେଖାଇଛି। ଏବେ ମଧ୍ୟ ମୁଁ ପ୍ରହାର କରି ଦେଖେ ଯେ ପକ୍କା ଅଟେ ନା ନାହିଁ। ପିଲାମାନଙ୍କର କେତେ ଦାୟିତ୍ୱ ନିଆଯାଉଥିଲା, ସବୁ କିଛି ଶିଖାଉଥିଲେ। ତୁମେ ସନ୍ତାନମାନେ ଆଲବମ୍ ଆଦି ଦେଖୁଛ, କିନ୍ତୁ ଗୋଟିଏ ଚିତ୍ର ଦେଖିଲେ ବି ବୁଝିପାରିବ ନାହିଁ। କେହି ବସି ବୁଝାଇବା ଦରକାର ଯେ କ'ଣ କ'ଣ ହେଉଥିଲା, କିପରି ଭଟିରେ ରହିଥିଲେ, ପୁଣି କିଏ କିପରି ହୋଇ ବାହାରିଲେ, ଆଉ ତ କିଏ ଆଉ କେଉଁପରି। ଯେପରି ଟଙ୍କା ଛପା ହୋଇଯାଏ ତ ଖରାପ ମଧ୍ୟ ହୋଇଯାଇଥାଏ, ଏହା ମଧ୍ୟ ଈଶ୍ୱରୀୟ ମସିନାରୀ। ଈଶ୍ୱର ଆସି ଧର୍ମର ସ୍ଥାପନା କରୁଛନ୍ତି, ଏଇ କଥା କାହାକୁ ମଧ୍ୟ ଜଣାନାହିଁ। ବାବାଙ୍କୁ ମଧ୍ୟ ଡାକୁଛନ୍ତି, କିନ୍ତୁ ଯେପରି ପାଗଳ କିଛି ବୁଝୁନାହାନ୍ତି। କହୁଛନ୍ତି ଏହା କିପରି ହୋଇପାରିବ, ମାୟା ରାବଣ ସମସ୍ତଙ୍କୁ ଏହିପରି କରିଦେଇଥାଏ। ଶିବ ବାବାଙ୍କର ପୂଜା ମଧ୍ୟ କରୁଛନ୍ତି, ପୁଣି କେହି କହିଦେଉଛନ୍ତି ସର୍ବବ୍ୟାପୀ। ଶିବ ବାବା କହୁଛ ତାହେଲେ ସର୍ବବ୍ୟାପୀ କିପରି ହୋଇପାରିବ, ପୂଜା କରୁଛନ୍ତି, ଲିଙ୍ଗକୁ ଶିବ ବୋଲି କହୁଛନ୍ତି, ଏପରି କହୁନାହାନ୍ତି କି ସେଥିରେ ଶିବ ବସିଛନ୍ତି। ଏବେ ପଥର ଗୁଡ଼ି ଭିତରେ ମଧ୍ୟ ଭଗବାନ ଅଛନ୍ତି ବୋଲି କହିବା, ତେବେ କ'ଣ ସବୁ ଭଗବାନ ହିଁ ଭଗବାନ? ଭଗବାନ ତ ଅସୀମ ହେବ ନାହିଁ ନା? ତେବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, କଳ୍ପ ପୂର୍ବେ ମଧ୍ୟ ଏହିପରି ବୁଝାଇଥିଲେ। ଆଚ୍ଛା, ମିଠି ମିଠା ଶିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ଏଭଳି ମିଠା ଅର୍ଥାତ୍ ସୁଖଦାୟୀ ବାତାବରଣ ସୃଷ୍ଟି କରିବାକୁ ହେବ, ଯେଉଁଠିକି କେହି ବି ଅସନ୍ତୁଷ୍ଟ ହେଉନଥିବେ। ବାବାଙ୍କ ଭଳି ବିଦେହୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯୋଗର ଶକ୍ତି ଦ୍ୱାରା ନିଜର ସ୍ୱଭାବକୁ ମିଠା ଏବଂ କର୍ମେନ୍ଦ୍ର ଗୁଡ଼ିକୁ ଶାନ୍ତ କରିବାକୁ ହେବ। 2 ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ସଙ୍ଗମ ଯୋଗୀ ଅଟୁ, କଳି ଯୋଗୀ ନୁହେଁ। ବାବା ଆମକୁ ନୂତନ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି, ସେଥିପାଇଁ ନିଜର ଅଶୁଦ୍ଧ ବିଚାରକୁ ସମାପ୍ତ କରିବାକୁ ହେବ। ବରଦାନ ଅକାଳ ସିଂହାସନ ଏବଂ ହୃଦୟ ସିଂହାସନ ଉପରେ ବସି ସର୍ବଦା ଶ୍ରେଷ୍ଠ କର୍ମ କରୁଥିବା କର୍ମଯୋଗୀ ହୁଅ। ବର୍ତ୍ତମାନ ସମୟରେ ତୁମ ସମସ୍ତଙ୍କୁ 2 ସିଂହାସନ ପ୍ରାପ୍ତ ହେଉଛି। ଗୋଟିଏ ହେଲା ଅକାଳ ସିଂହାସନ ଅର୍ଥାତ୍ ଭୃକୁଟି ରୂପୀ ସିଂହାସନ, ଏବଂ ଦ୍ୱିତୀୟଟି ବାବାଙ୍କର ହୃଦୟ ରୂପୀ ସିଂହାସନ। କିନ୍ତୁ ସିଂହାସନ ଉପରେ ସେହି ଆତ୍ମା ବସିଥାଏ ଯିଏ ରାଜ୍ୟ ଚଲାଇଥାଏ। ଯଦି ଅକାଳ ସିଂହାସନ ଅଧିକାରୀ ଅଟେ ତେବେ ସ୍ୱରାଜ୍ୟ ଅଧିକାରୀ ଅଟ, ଯଦି ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଅଟ ତେବେ ବାବାଙ୍କର ସମ୍ପତ୍ତିର ମଧ୍ୟ ଅଧିକାରୀ ଅଟ। ଯେଉଁଥିରେ ରାଜ୍ୟ ଭାଗ୍ୟ ସବୁ କିଛି ଆସିଯାଉଛି, କର୍ମଯୋଗୀ ଅର୍ଥାତ୍ 2 ଯାକ ସିଂହାସନର ଅଧିକାରୀ। ଏହିଭଳି ସିଂହାସନ ଅଧିକାରୀ ଆତ୍ମାର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଥାଏ, କାହିଁକିନା ସେମାନଙ୍କର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ଲ ଆଣ୍ଡ ଅର୍ଡ଼ର ଅର୍ଥାତ୍ ମର୍ଯ୍ୟାଦା ପୂର୍ବକ କର୍ମ କରିଥାନ୍ତି। ସ୍ଲୋଗାନ, ଯେଉଁମାନେ ସର୍ବଦା ସମାନର ଆସନ ଉପରେ ସ୍ଥିତ ହୋଇ ରହିଥାନ୍ତି ସେହିମାନେ ହିଁ ଗୁଣବାନ ଏବଂ ମହାନ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।